ଚାକିରି ଦେଖିବାକୁ ଯାଉଛ ଏନ୍ଆଇସି ଅଫିସ ଚାଲ, ଜଣେ ଯାଅ ଦେଖିବାକୁ, ଅଧିକ ଲୋକ ଯାଇପାରିବେନି। ପଟ୍ଟା ନାହିଁ, ଇଲେକ୍ସନ୍ ସରିଲା ବେଳେ ତମେ କିଏ ନା ଆମେ କିଏ କାଶିଲା ନାହିଁ କପିଲା ନାହିଁ ହେଲା, ଏଇଭଳିଆ କରୁଛନ୍ତି। ଆଉ ଯେଉଁ ମିଟିଂ କରୁଛନ୍ତି ଆମ ଝିଅ ବୋହୂ ସବୁ ଡାକି ନେଇଛନ୍ତି, ଡାଲମ ଭାତ ଦେଇ ଦେଉଛନ୍ତି, ବୁଝେଇ ଦେଉଛନ୍ତି, ପଳେଇ ଯାଉଛନ୍ତି। ଆଉ ଖାଲି ନବୀନ କେଉଁଠି କ'ଣ କରୁଛି ସେଇ ଉଆସ ଦେଖାଉଛନ୍ତି, ଆମ ଚାଳ ଘର ଦେଖାଉଛନ୍ତି କି? ଜମା ଦେଖାଉନାହାନ୍ତି, ଠକୁଛନ୍ତି ଖାଲି। ଆମେ କେମିତି କେମିତି ରହିବୁ? ବର୍ଷା ହେଲେ ଘରେ ପାଣି ପଶୁଛି, ଆଉ ସାପ ପଶୁଛି, ମଦ ମାଟି ସେଠି କରିଦେଉଛନ୍ତି, ମଦୁଆ ପଶୁଛନ୍ତି। ଆମ ଝିଅ ବୋହୂଙ୍କର ଇଜ୍ଜତ ନାହିଁ, ୟାଙ୍କର ଇଜ୍ଜତ ଅଛି ଏତେ? ଆମେ ଖାଲି ବାତ୍ୟା ପବନ ହେଲେ ଗୋଟେ ସ୍କୁଲ ଘର ରଖିଛନ୍ତି, ଆମେ ସେଇଠି ନେଇ ଭର୍ତ୍ତି କରିଦେଉଛନ୍ତି। ତାପରେ ପାଲ ଦେବା ନାହିଁ ନା, ବୁଝା ସୁଝା ନା, ବାତ୍ୟା ସରିଲା ତମେ ପଳାଅ। ସତୁରି ବର୍ଷ ହେଲା ଆମେ ରହିଲୁ, ଆମ ବୁଢା ବୁଢ଼ୀ ସବୁ ମରିଲେ, ଆମେ ଛୁଆ ତମେ ତିନି ବର୍ଷ ସେମାନେ ତ ସବୁ ମରିଗଲେ, ଆମେ ତାଙ୍କର ନିର୍ବାଚନ ଆସୁଛି ଆଜ୍ଞା, ଯଦି ନହେଲା ଆପଣ ତାଙ୍କୁ ଭୋଟ ଦେବେ? ଜମା ଦେବୁନୁ, ଭୋଟ ବର୍ଜନ କରିବେ? ଭୋଟ ଦେବୁନୁ, ଆମେ ଦେବୁନୁ। ଆମ ଥଇଥାନ କଲେ, ଆମ କଥା ବିଚାର କଲେ ଯାହା ହେବ, ନହେଲେ ଆମେ ଦେବୁ, ଆମେ ଦେବୁ। ସତୁରି ବର୍ଷ ହେଲା ଆଜ୍ଞା ରହିଲୁଣୁ, ଆମ ଜେଜେବାପା ଜେଜେମା ଗଲେଣି, ତାପରେ ଆମ ବାପା ବୋଉ ବି ଗଲେଣି ଆସିଲେଣି, ତାପରେ ଆମେ ବି ତିନି ପିଢ଼ି ଗଲୁଣୁ, ଭୋଟ ଦେଇଦେଇ ଆଗା ଆମେ ଥକି ଚାଲୁଣୁ, ଚପଲ ଘୋଡ଼ି ହେଇଗଲାଣି ଆଜ୍ଞା। ତାପରେ ଆମେ ସରକାର ତହସିଲ ଅଫିସ୍ କି ପାଉଥିବି, ଆମ ଜେଜେବାପା ଦେଇ ଦେଇକି ଥକି ଗଲାଣି ଆଜ୍ଞା। ହଁ ଝଡ଼ ବତାଶ ହେଲେ ବି ପିଲା ଛୁଆକୁ ନେଇ ଆଜ୍ଞା ତମେ ସ୍କୁଲ ପିଣ୍ଡାକୁ ଯାଅ, ଝଡ଼ ବତାଶ ଗଲା ପରେ ସେଠି ସ୍କୁଲ ପିଣ୍ଡା ସରିଲା ପରେ ପଳେଇଲୁ, ଭୋଟ ଦେଇସାରିଲା ପରେ ଆପଣଙ୍କୁ ଦେଖା ଶୁଣନ୍ତୁ, ଆମେ ଦେଇପାରୁନୁ ଦେଉନାହାନ୍ତି, ଆମେ ବି ଯାଇ ଯାଇ ଆପଣଙ୍କୁ ଭୋଟ ବି ପାଉନୁ। ହଁ ହଁ ନେତା ହେଲେ ବି ଆମେ ଭୋଟ ଦେବୁନୁ ଆଜ୍ଞା, ପଚାରଣ୍ଡା ହିଁ ମାରିବୁ ଖୋଲା କଥା। ହଁ ନା ଭୋଟ ତ ଦେବୁନି କିନ୍ତୁ ଖୋଲା କଥା, ଭୋଟ ହିଁ ଦେବୁନି, ଜାଗା ନ ଦେଲା ପରେ ଭୋଟ ଜମା କଦା ବି ଦେବୁନୁ ଆମେ। ଦେଢ଼ଶହ ଭୋଟ ଆମେ ଟୋଟାଲ ଦେଢ଼ଶହ ଲୋକଙ୍କର ଭୋଟ ଖାଇ ଗୋଟେ ଦେବି ନା ଆଜ୍ଞା ଖୋଲା କଥା। ହଁ ପ୍ରତିଶ୍ରୁତି ଆଜ୍ଞା ସିଓର କହୁଛି, ଶହେରୁ ଶହେ କହୁଛି ଆଜ୍ଞା, ଦେଢ଼ଶହ ଭୋଟ ଆମେ ଦେଇ ଦେଇ ଚାଲିଛୁ, କିନ୍ତୁ ଆମକୁ ତମେ ଭଣ୍ଡେଇ ଭଣ୍ଡେଇ ଚାଲିଛ, ଯେଉଁ ଯିଏ ଠିଆ ହେଲେ ଆଜ୍ଞା ଦୁବର ସାହୁ ଅଂଶୁମାନ। ହଁ ଏଥର କ'ଣ କରିବୁ ଆଉ, ଆଉ ଭୋଟ ଦେବୁନୁ ଆଜ୍ଞା, ଆଉ ଭୋଟ ଦେଇ ଦେବୁନୁ, ଆଉ ଜାଗା ଦେଲା ପରେ ହିଁ ଭୋଟ ଦେବୁ। ହଁ ହଁ ନା ତା ପୂର୍ବରୁ ଆମେ କହି କହିକି ଆଜ୍ଞା ଦେଉଛୁ ହେଲା, ଏନ୍ଏସିକି ଆମେ ଦୌଡ଼ ତୋଳିକି ତହସିଲ ବି ଦୌଡ଼ ତୋଳିକି ଆମେ ଥକି ଆଇଲୁଣୁ ହେଲା, କେତେଥର ଆମେ ଗରିବ ଗୁରା ଲୋକ କିଛି ନାହିଁ ଆଜ୍ଞା, ମୂଲିଆ ଲୋକ ଦିନେ କାମ କଲେ ଆଠ ଦିନ ଉପାସ, ବେପାରୀ ଲୋକ ସିଏ ଦିନେ ବେପାର କଲେ ତାକୁ ଭୋଟ ଦେବୁନି। ଆମକୁ ଯିଏ ଜାଗା ଦେବ ଆମେ ତାକୁ ଭୋଟ ଦେବୁ, ଆମକୁ ଯଦି ଜାଗା ନ ଦେବେ ଆମେ ଯଦି ମୁଣ୍ଡ ଗୁଞ୍ଜିବାକୁ ଯଦି ଚାଳ ନ ପାଇମୁ, ଆମ ଗଛ ବୁର୍ଚ୍ଛ ଆଣିବାକୁ ଯାଉଛନ୍ତି, ତାପରେ ଆମ ବେକା ହାଣି ଦେଇକି ତାପରେ ଗଛ ଆଣନ୍ତୁ, ଆମର ସେଇ 19 ନମ୍ବର ୱାର୍ଡ ଦେଲା ପରେ ବି ତମେ ଯଦି ଆମ ଦୁଃଖ ନ ଶୁଣିବ ତାହେଲେ ଆମେ ଆଉ କହିକି ତମକୁ ଭୋଟ ଦେବୁ? ଆମେ ଭୋଟ ଦେବାର ନାହିଁ ନା ତମକୁ ଇଏ କରିବାର ନାହିଁ, ରାଲିରେ ଯିବାର ନାହିଁ। ଆମେ ନା ନା ରାଲିରେ କହୁଛନ୍ତି ଆସ, ଆମେ ତମ ଦୁଃଖ ବୁଝିବୁ, ଆମେ ଯାଉଛୁ ଯାଉଛୁ। ହଁ ବୁଝିବେ, ଆମେ ଯେତେବେଳେ ପଡିଛୁ ମୁଣ୍ଡ ଗୁଞ୍ଜା ହେଇକି ଆମ ଦୁଃଖ ବୁଝିବେ, ବୁଝିବେ ଦେଖିଲା ବେଳକୁ ବୁଝୁନାହାନ୍ତି ନା କିଛି ନାହିଁ, ଖାଲି ଡାକି ଦଉଛନ୍ତି ଆସ। ଡାଲିମା ଭାତ ଖାଇକି ଯାଉ, ଏଥର ଡାଲମା ଭାତ ସିଏ ଖାଇବେ, ଆମେ ଭୋଟ ଦବୁ ନା ନା ତାଙ୍କୁ ଡାଲମା ଭାତ ଆମେ ଖାଇବୁ ନା, ଆମର କିଛି ଖାଇବାର ନାହିଁ, ନା ଏଥର ଆମର ଖାଇବେ ସିଏ, ଆମେ ଖାଇବୁ ନା? ହଁ ଭଲ କି ଦମୁ ଡାଲମା ଭାତ।